କାର୍ଯ୍ୟରତ ସାମ୍ବାଦିକଙ୍କୁ ଖଣି ମାଫିଆର ଆକ୍ରମଣ, ଆକ୍ରମଣକାରୀଙ୍କୁ ଧରିବାକୁ ଯାଉଥିବା ପୋଲିସଙ୍କୁ ଆକ୍ରମଣ, ତିନି ଆକ୍ରମଣକାରୀ ଅଟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଦୀର୍ଘ 30 ବର୍ଷ ହେଲା ଏକ ପ୍ରତିଷ୍ଠିତ ଖବରକାଗଜ ସମାଜ ଓ ବୈଦ୍ୟୁତିକ ଗଣମାଧ୍ୟମର କଳିଙ୍ଗ ଟିଭିର ସାମ୍ବାଦିକ କୈଳାଶ ଚନ୍ଦ୍ର ଦାସଙ୍କୁ କିଛି ଖଣି ମାଫିଆମାନେ ଯୋଜନାବଦ୍ଧ ଭାବେ ଜୀବନରୁ ମାରିଦେବାକୁ ପ୍ରୟାସ କରିଥିଲେ। ସୂଚନା ଥାଉ କି ଆଜି ଖଣି ମାଫିଆମାନେ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଖଇରା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି 2 ଟ୍ରାକ୍ଟର ଜବତ କରି ବାଟରେ ଆସୁଥିବା ବେଳେ ଶ୍ରୀଯୁକ୍ତ ଦାସ ଲୁଜ୍ କରିବା ପାଇଁ ଫଟୋ ଉଠାଇଥିଲେ। ଟ୍ରାକ୍ଟର ପଛରୁ 2 ଖଣି ମାଫିଆ ଆସି ଆକ୍ରମଣ କରିଥିଲେ। କୌଶଳକ୍ରମେ ଶ୍ରୀଯୁକ୍ତ ଦାସ ନିଜ ଜୀବନ ବଞ୍ଚାଇ ଗୁରୁତର ଅବସ୍ଥାରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଏଭଳି ଏକ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେବେ ଏନେଇ ଖଇରାରେ ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖବର ପାଇ ଖଇରା ପୋଲିସ ଆକ୍ରମଣକାରୀଙ୍କୁ ଖଣି ମାଫିଆମାନଙ୍କୁ ଧରିଯିବାକୁ ଯାଉଥିବା ବେଳେ ଖଣି ମାଫିଆ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଖଣି ମାଫିଆଙ୍କ ଆକ୍ରମଣରେ ଜଣେ ଏସ୍ଆଇ ଓ 2 କନେଷ୍ଟବଳ ସହ ଜଣେ ହୋମଗାର୍ଡ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଆକ୍ରମଣ ସତ୍ତ୍ୱେ 3 ଆକ୍ରମଣକାରୀ ଖଣି ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲେ। ଖଣି ମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ଓ ପୋଲିସଙ୍କୁ ଖଇରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।